ଭଙ୍ଗା କୁଡ଼ିଆରେ ଭାଗ୍ୟୋଦୟ। ଦିନ ମଜୁରିଆ ଏବେ ମେଡିକାଲ ଛାତ୍ରୀ। ସୁଶୀଳା କରୁଣାକର ସ୍ମୃତି ସଂସଦ ମେଧା ସମ୍ମାନରେ ସମ୍ମାନିତ ଅନନ୍ୟ ପ୍ରତିଭା ରାଣୀ ହେମ୍ବ୍ରମ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଣାପାଟିଆ ଗାଁ ବିଧବା ମହିଳାଙ୍କ ଭଙ୍ଗା କୁଡ଼ିଆରେ ହୋଇଛି ଭାଗ୍ୟୋଦୟ। ଆଗକୁ ବଢ଼ିବାର ଅଦମ୍ୟ ଇଚ୍ଛାଶକ୍ତି ଏବଂ କର୍ତ୍ତବ୍ୟନିଷ୍ଠ ଉତ୍ସାହ ପାଖରେ ହାର ମାନିଛି ଦାରିଦ୍ର୍ୟତା। ବିଧବା ସୁଧା ହେମ୍ବ୍ରମଙ୍କ କନିଷ୍ଠ କନ୍ୟା ଦିନମଜୁରିଆ ରାଣୀ ହେମ୍ବ୍ରମ ଏବେ ମେଡିକାଲ କଲେଜ ଛାତ୍ରୀ। ଆସନ୍ତୁ ଏବେ ଜାଣିବା ତାଙ୍କ ଅନ୍ତର୍ବ୍ୟଥା। ଇଟାଭାଟିରୁ ଭୁବନେଶ୍ୱର ମାଟି, ଦୀର୍ଘ 4 ବର୍ଷର ସେ ଯେଉଁ ଲମ୍ବା କାହାଣୀ, ସୁଥା ହେମ୍ବ୍ରମ କ'ଣ ଥିଲା ସେଦିନର ରହୁଛି କଥା, ବେଣାପାଟିଆ। ଶୁଣିବା ମାତା ଦଶମ ସୁଧା ପଢ଼ିଲା ହେମ୍ବ୍ରମଙ୍କ ବେଳକୁ ଠାରୁ। ତା ବାପା ମରିଗଲା, ତ ଆମେ ବହୁତ କଷ୍ଟରେ ଚଳୁଥିଲୁ। ତାପରେ ସେତେବେଳେ ମୁଁ ଏକୁଟିଆ ହେଲି। ତା ଭାଇ ଅଛି ସାନ, ସିଏ ବି ତାଠୁ ଉପର, ସିଏ ବି ମୂଲ କାମ କରି ଯାଏ। ତାପରେ ମୁଁ ବି ମୂଲ କାମ କରି ଯାଏ। ତାପରେ ଆମ ଝିଅ ରାଣୀ ହେମ୍ବ୍ରମ, ସିଏ ଆମକୁ ତା ବାପ, ତା ଭାଇ ଆଉ ମୋତେ ଦେଖିକି ସେ କହିଲା, ତମେ ମା, ତମେ ଏତେ କରିପାରି ପରିଶ୍ରମ କରିପାରିବ ନାହିଁ, ପାରିବ ନା ନାହିଁ? ମୁଁ ବି ଯିବି, ପରିଶ୍ରମ କରିବି, ମୁଁ ବି ମୂଲ କାମ କରିକି ଯିବି। ଆଉ ତାପରେ ମୁଁ କହିଲି, ହଁ ତାହେଲେ ଚାଲେ ଯିବା। ଏମିତି କହିକି ତାପରେ ଆମ ଝିଅ ବି ଗଲା କାମ କରତେ। କହିଲା ବହୁତ କଷ୍ଟରେ ପାଇଲା, ପାଠ ପଢ଼ିକି ପାଇଲା, ଆଗେଇ ହେଲା। ସମସ୍ତଙ୍କ ହାତ ବଢ଼େଇକି ସହଯୋଗ ସାହାଯ୍ୟ କଲେ। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ମୁଁ। ସେମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ଆମ ରାଣୀ ହେମ୍ବ୍ରମ ପାଇଁ ହାତ ବଢ଼େଇଲେ, ସମସ୍ତେ ସାହାଯ୍ୟ ସହଯୋଗ ଦେଲେ। ମୋର ବହୁତ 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 ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଯାହା ହେଉ, ପ୍ରତିକୂଳ ପରିବେଶ ପରିସ୍ଥିତିରେ ରାଣୀ ହେମ୍ବ୍ରମଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ତାଙ୍କୁ ଆଣିଦେଇଛି ସଫଳତା। ହାଇସ୍କୁଲ ପରୀକ୍ଷାରେ 85% ମାର୍କ ହାସଲ କରି ମଧ୍ୟ ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିବା ରାଣୀ ହେମ୍ବ୍ରମ ଏବେ ମେଡିକାଲ କଲେଜ ଛାତ୍ରୀ। ସର୍ବପ୍ରଥମେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମେଟ୍ରିକ ପାସ୍ ଦିନମଜୁରିଆ ରାଣୀ ହେମ୍ବ୍ରମଙ୍କ ଦୁର୍ଦିନର ଅନ୍ତ ହେଲା। ଉଚ୍ଚଶିକ୍ଷା ଲାଭ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗ ଲାଗି ଆଗେଇ ଆସିଲେ ବଦାନ୍ୟ ବ୍ୟକ୍ତିବିଶେଷ। ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସୁଦୂର ଭୁବନେଶ୍ୱର ଅଞ୍ଚଳର ସମାଜସେବୀ ନିବେଦିତା ଲେଙ୍କାଙ୍କ ସହଯୋଗ କ୍ରମେ ଆଦିବାସୀ ଝିଅ ରାଣୀ ହେମ୍ବ୍ରମ ନବଜ୍ୟୋତି ବିଜ୍ଞାନ କଲେଜରୁ ଯୁକ୍ତ 2 ବିଜ୍ଞାନରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଲେ। ଏଥିସହିତ ତାଙ୍କର 2 ବର୍ଷ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ମିଳିଛି ସଫଳତା। ଫୁଲବାଣୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ମେଡିକାଲ ଛାତ୍ରୀ ରାଣୀ ହେମ୍ବ୍ରମଙ୍କ ନିକଟ ଛୁଟିଛି ଶୁଭେଚ୍ଛାର ସୁଅ। ସେହିପରି ସୁଶୀଳା କରୁଣାକର ସ୍ମୃତି ସଂସଦ ପକ୍ଷରୁ ତାଙ୍କୁ ମିଳିଛି ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା। ତଥା ଆମର ଆଞ୍ଚଳିକ ବିକାଶ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଆଜିକାର ସଭା ବିଷୟରେ ବିଶଦ ଭାବେ ଆଲୋଚନା ରାଣୀ ହେମ୍ବ୍ରମ, ତାକୁ ଆମେ ଚୟନ କଲୁ ପ୍ରଥମ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅଧୀନସ୍ଥ ବିଦ୍ୟାଧରପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗ୍ରାମ ବିଣାପାଟିଆରେ ତୁମର ଜନ୍ମ। ପିଲାବେଳୁ ବାପାଙ୍କୁ ହରାଇ ବିଧବା ମାଙ୍କ ଦ୍ୱାରା ତୁମେ ଲାଳିତା ପାଳିତା ହୋଇଛ ସତ, କିନ୍ତୁ ନିଜର ପ୍ରଚଣ୍ଡ ଧୀଶକ୍ତି ବଳରେ ଅନେକ ବାଧାବିଘ୍ନକୁ ଖାତିର ନ କରି, ପାରିବାରିକ ଦୁସ୍ଥିତିରେ ପରାହତ ନ ହୋଇ ନିଜ କ୍ୟାରିୟରକୁ ବଜାୟ ରଖିଛ। ବିଣାପାଟିଆ ଭଳି ଗୋଟିଏ ଆଦିବାସୀ ପଲ୍ଲୀର ଝିଅ ଆଜି ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବାର ସୌଭାଗ୍ୟ ଅର୍ଜନ କରିଛି, ଏହା ତୁମ ପରିବାର, ତୁମ ଗ୍ରାମ ତଥା ଆମ ଅଞ୍ଚଳ ପାଇଁ ଏକ ମହାନ ବାର୍ତ୍ତା ଦେଉଛି। ଯିଏ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ଯିବା ପାଇଁ ସାଧନ କରେ, ସ୍ୱୟଂ ପରମେଶ୍ୱର ତାକୁ ରାସ୍ତା ଦେଖାନ୍ତି। ତୁମେ ଆମ ଅଞ୍ଚଳ, ଆମ ଜିଲ୍ଲା ତଥା ଆମ ପ୍ରଦେଶର ନିରାଶ୍ରୟ, ଅଭାବୀ, ନିଃସ୍ୱ ପରିବାରରେ ଜନ୍ମିତ ପ୍ରତ୍ୟେକ ମେଧାବୀଙ୍କ ପାଇଁ ପ୍ରେରଣାର ଉତ୍ସ, ଆଦର୍ଶ ନିଶ୍ଚୟ। ଆଜି ସୁଶୀଳା କରୁଣାକର ସ୍ମୃତି ସଂସଦ ଶୋଷ ତୁମ ଭଳି ଜଣେ ମେଧାବୀ ଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରୁଛି ଓ ମେଧା ସମ୍ମାନ 2025ରେ ସମ୍ମାନିତ କରୁଛି। ସୋସସ୍ଥିତ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପରିସରରେ ସୁଶୀଳା କରୁଣାକର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସୁଶୀଳା କରୁଣାକର ସ୍ମୃତି ମେଧା ସମ୍ମାନ 2025ରେ ମେଡିକାଲ ଛାତ୍ରୀ ରାଣୀ ହେମ୍ବ୍ରମଙ୍କୁ ମାନପତ୍ର, ଉପଢୌକନ, ସହାୟତା ରାଶି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ମଞ୍ଚାସୀନ ସମ୍ମାନିତ ଅତିଥି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ପରଶୁରାମ ପେଡ଼ା, କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଅନୁଷ୍ଠାନ ପ୍ରେମୀ ରମେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ସୁଶୀଳା କରୁଣାକର ସ୍ମୃତି ସଂସଦ ମହାନ କାର୍ଯ୍ୟକ୍ରମର ମହନୀୟତା ଉପରେ ଆଲୋକପାତ କରିବା ସହିତ ଅର୍ଥାଭାବରେ ଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମୃତି ସଂସଦ ପ୍ରେରଣାର ଉତ୍ସ ହେବ ବୋଲି ଦୃଢ଼ ମତ ବ୍ୟକ୍ତ କରିଛନ୍ତି। ସେହିପରି ଏଠାରେ ଉପସ୍ଥିତ ଅଜୟ କୁମାର ଘଡ଼େଇ, ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁ, ନାରାୟଣ ଚନ୍ଦ୍ର ଲେଙ୍କା, ହରମୋହନ ପଣ୍ଡା, ଅନ୍ତର୍ଯ୍ୟାମୀ ରାଉତ, ନାରାୟଣ ଚନ୍ଦ୍ର ବିଶ୍ୱାଳ, ପ୍ରାକ୍ତନ ଏବିଓ ଅମୂଲ୍ୟ କୁମାର ମିଶ୍ର, ଚତୁର୍ଭୁଜ ପହି, ପ୍ରାକ୍ତନ ବିଇଓ ସୁରତ କୁମାର ସାହୁ ପ୍ରମୁଖ ସମ୍ମାନିତ ପ୍ରତିଭାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପୂର୍ବକ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଗାମୀ ଦିନରେ ମାଟି ମାର ଟେକ ରଖିବାକୁ ପରାମର୍ଶ ଦେଇଥିଲେ। ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ତଥା ସୁଶୀଳା କରୁଣାକର ସ୍ମୃତି ସଂସଦ ଉଦ୍ୟୋକ୍ତା ବିଶିଷ୍ଟ ଶିକ୍ଷାବିତ୍ ମୋହନ କୁମାର ମହାନ୍ତି ମାନପତ୍ର ବିବରଣୀ ପାଠ ପୂର୍ବକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁଶୀଳା କରୁଣାକର ସ୍ମୃତି ସଂସଦ ପକ୍ଷରୁ ଏହି ପ୍ରଥମ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ଭାବେ ଖୁସିର ବାତାବରଣ ସୃଷ୍ଟି କରିଛି। ତେବେ ଆସନ୍ତୁ ଏବେ ଜାଣିବା ସମ୍ବର୍ଦ୍ଧିତ ପ୍ରତିଭା ମୋତେ ଆଜି ରାଣୀ ଯେଉଁ ହେମ୍ବ୍ରମଙ୍କ ଅନୁଷ୍ଠାନ ତରଫରୁ ମୋତେ ଡକା ହେଇଥିଲା, କ'ଣ ରହିଛି ସମସ୍ତଙ୍କ ତାଙ୍କର ସହିତ ଭବିଷ୍ୟତ ଭେଟ ହେଇକି ଲକ୍ଷ୍ୟ? ମୋତେ ବହୁତ ଖୁସି ଲାଗୁଛି। ଯେମିତିକି ମୁଁ ସମସ୍ତଙ୍କ ମୁହଁରେ ମୋ ବାପାଙ୍କ ମନ କଥା, ବାପାଙ୍କ ଆଖି ଦେଖାଯାଉଛି, ତାଙ୍କ ଚେହେରା ଦେଖାଯାଉଛି। ମୁଁ ସମସ୍ତଙ୍କୁ ମନେ ରଖିବି ଆଉ ଆମ ଗାଁ ପାଇଁ ବି ମଙ୍ଗଳ କରିବି। ଆଉ ଯେତିକି ଆମର ଅସୁବିଧା ଲୋକ ଅଛନ୍ତି, ମାନେ ଆର୍ଥିକ ଅବସ୍ଥାରେ ବହୁତ ଖରାପ ଥାନ୍ତି, ସେମାନଙ୍କୁ ମୁଁ ହେଲ୍ପ କରିବି। କାହିଁକିନା ଆମ ଗାଁରେ ଏତେ ଚିକିତ୍ସାର ଇଏ ନାହିଁ। ଦେଖିଛି କି ଚେରମୂଳ ଦ୍ୱାରା ହିଁ, ମାନେ ପ୍ରାକୃତିକ ଔଷଧରେ ହିଁ ସମସ୍ତେ ମାନେ ଚେରମୂଳ ଦେଇକି ଇଏ କରନ୍ତି, ଆଶ୍ରୟ ନିଅନ୍ତି। ତ ସେଗୁଡ଼ାକୁ ଦେଖିକି ମୁଁ ଛୋଟରୁ ହିଁ ଭାବିଥିଲି କି ମୁଁ ଭଲ ପଢ଼ି ମୁଁ ଜଣେ ଡକ୍ଟର ହେବି ଆଉ ଆମ ଗାଁ ଅଞ୍ଚଳର ଲୋକମାନଙ୍କୁ ସେବା କରିବି। ଧନ୍ୟବାଦ।